Pandi, Sairam Jalas Group 4, Community Abhas Kumar Bidyalaya 6, The Rural. Kumar Dogra Prathamik Vidyalaya Binamani Dog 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 Dog
Urga, Komet, M School, Urga Rupinama. গভীর রেকর্ড হচ্ছে আমার ফকির মোহন সেনাপতিঙ্কর লেখা কাঞ্চি অভিযান। কাঞ্চি অভিযান এমিটি এক নৃত্য অভিনয় যেউঠে ভোগা ভাইঙ্কর গর্ভ সহিত জড়ি হয়ে আমার ওড়িশার ঐতিহ্য পরম্পরা এ হচ্ছে মন্ত্রকে পরিবর্তন করে দেওয়া হয়ে এক নৃত্য অভিনয় কাঞ্চি অভিযান এবং ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ଏଇଟା ଥିଲା ଆମର ଓଡ଼ଗାଁ ମହୋତ୍ସବର ଉଦ୍ଯାପନୀ ଦିନର ଯେଉଁ ସନ୍ଧ୍ୟା ଶେଷ ସନ୍ଧ୍ୟା ଯେଉଁଟା କୁହାଯିବ ଉଦ୍ଯାପନୀ ଦିନର ଶେଷ ସନ୍ଧ୍ୟାର କିଛିଟା ସାଂସ୍କୃତିକ କାର୍ଯ୍ୟକ୍ରମ ଡ୍ୟାନ୍ସ ପିଲାମାନେ କରିଥିଲେ। କେତେ ଗୁଡ଼ିଏ ସ୍କୁଲର ଆଉ କେତେ ଗୁଡ଼ିଏ ଅନୁଷ୍ଠାନର ସବୁ ପ୍ରାଇଭେଟ୍ ଅନୁଷ୍ଠାନ ମଧ୍ୟ ଏଥିରେ ଭାଗ ନେଇଥିଲେ। ତ ବହୁତ ସୁନ୍ଦର କିଛି କିଛିଟା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ୟୁଟ୍ୟୁବର ଯେହେତୁ ରୁଲ୍ ରେଗୁଲେସନ୍ ତାକୁ ଫଲୋ କରିକିରି କିଛିଟା ସାଉଣ୍ଡ ମାନେ ମ୍ୟୁଟ୍ କରିବାକୁ ପଡ଼ିଲା ମୋତେ ଏଥିରେ। ତ ସଙ୍ଗ ତ ଦେଇପାରିବିନି, ମ୍ୟୁଜିକ୍ କିଛି ମାନେ କିଛି କିଛିଟା ଯାହା ଆର୍ଟକୁ ଦେଇଛି। ତ ଡ୍ୟାନ୍ସକୁ ଏନ୍ଜୟ କରିଥିବେ, ପିଲାମାନଙ୍କର ପରଫର୍ମାନ୍ସ ବହୁତ ସୁନ୍ଦର ଥିଲା, ବହୁତ ଗୁଡ଼ିଏ ସ୍କୁଲ ଆସିଥିଲେ। ତ ଶେଷ ଦିନର ଏଇଟା, ତ ଫାର୍ଷ୍ଟ ଦୁଇ ଦିନ ତ ବହୁତ ବଢ଼ିଆ ହେଇଥିବ, ମୁଁ ସେୟାର କରିପାରିନି। ଆଉ ଯେହେତୁ ସାଉଣ୍ଡ ସଙ୍ଗ ଦେଇପାରିନି ତ ସେଥିପାଇଁ ଦୁଃଖିତ। ଆଉ ଏଇଟା ଥିଲା ଆମର ରାଧାକାନ୍ତ ଗାର୍ଲସ ହାଇସ୍କୁଲର ଯେଉଁଟା ଓଡ଼ଗାଁର, ତ ସେମାନେ ମାନେ ଲାଷ୍ଟକୁ ଗୋଟେ ଲାଷ୍ଟ ନୁହେଁ ତ ସେମାନେ ବଢ଼ିଆ ଗୋଟେ ଡ୍ରାମାଟିକାଲ ମ୍ୟୁଜିକାଲ ଡ୍ରାମା ଇଏ କରିଥିଲେ ଯେଉଁଟାକି କାଞ୍ଚି ଅଭିଯାନ ଉପରେ ଥିଲା। ତ ଟପିକଟା ବହୁତ ସୁନ୍ଦର ସେମାନେ କରିଥିଲେ, ଏଇଟାକୁ ପରିବେଷଣ କରିଥିଲେ ଷ୍ଟେଜରେ, ଭଲ ଲାଗିଲା। ତ କିଛି କିଛି ଭଏସ୍ ଦେଇପାଇଁ ଭଏସ୍ ଓଭର କରିଦେଇଛି, ଯେହେତୁ ସବୁ ତ ଶୁଣେଇ ପାରିବିନି ଏଥିରେ, କାରଣ ସମସ୍ତେ ଜାଣିଛନ୍ତି କପିରାଇଟ୍ସ କ୍ଲେମ୍ ଆସିଯିବ। ତ ସେଥିପାଇଁ ଭାବୁଛି ଆପଣମାନେ ବୁଝିପାରୁଥିବେ ମୋର ଭଏସ୍ ଓଭର କାହିଁକି ଏଥିରେ ଦେଉଛି। କିଛି ଦେବାର ହିଁ ନଥିଲା, କାରଣ କଲଚରାଲ୍ ପ୍ରୋଗ୍ରାମ୍ ସମସ୍ତଙ୍କୁ ଭଲ ଲାଗେ ଶୁଣିବା ପାଇଁ ଦେଖିବା ପାଇଁ, ବାଧ୍ୟରେ କିଛିଟା ଭଏସ୍ ଓଭର ଦେଲି, କାରଣ ପୁରା ପୁରୀ ଏଇଟା ଫାର୍ଷ୍ଟରୁ ଲାଷ୍ଟ ଟାଇମ୍ 10-12 ମିନିଟ୍ର ଯାହା ଥିଲା, ମ୍ୟୁଜିକ୍ ସହିତ ଡ୍ରାମା ଥିଲା ମଧ୍ୟ। ଏନ୍ଜୟ କରନ୍ତୁ, ଶେଷ ସନ୍ଧ୍ୟା ଆମର ମହୋତ୍ସବରେ ଏଇଟା ଥିଲା, ଯେଉଁଟାକି 29 ତାରିଖରେ ଥିଲା, ଜାନୁଆରୀ 29 ଥିଲା। କିଛିଟା ଏଥିରେ ସେୟାର କରିଛି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ, ଭଲ ଲାଗିଥିବ ସବୁ ସବୁ ପିଲାମାନଙ୍କର ଡ୍ୟାନ୍ସ ଗୁଡ଼ାକ, ଯେଉଁ ଗ୍ରୁପ୍ ଡ୍ୟାନ୍ସ ଗୁଡ଼ାକ ଥିଲା। କେମିତି କ'ଣ ଲାଗିଲା କମେଣ୍ଟ କରିବେ, ବହୁତ ବଢ଼ିଆ। ଆଉ ସେସବୁ ଗୋଟେ ବନ୍ଦେ ମାତରମ ଉପରେ ଯେଉଁ ସଙ୍ଗ ପରମିଶନ କରିଥିଲେ ଗୋଟେ ସ୍କୁଲର, ସେଇଠି ବି ବହୁତ ବଢ଼ିଆ ଲାଗିଥିଲା। ଆଉ ଆମ ସ୍କୁଲ ପିଲାମାନେ ବି ବହୁତ ବଢ଼ିଆ କରିଥିଲେ, ସବୁ ସ୍କୁଲର ପିଲାମାନେ ସମସ୍ତେ ସମସ୍ତଙ୍କୁ ମାନେ କହିଲା ବେଳେ ବହୁତ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ।
ଛୋଟ ଛୋଟ ଛୁଆ ହେଲେ ବି ବଢ଼ିଆ କରିଥିଲେ। ଦଶ ପନ୍ଦରଟା କି ପନ୍ଦର ଷୋହଳଟା ଖଣ୍ଡେ ଏମିତି ଆସିଥିଲେ ସ୍କୁଲ ଆଉ ବିଭିନ୍ନ ଇନଷ୍ଟିଚ୍ୟୁଟ୍ ଏମିତି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ ଆସିଥିଲେ ତ ପାର୍ଟିସିପେଟ୍ କରିଥିଲେ। ଆଉ ଆମର ଡ୍ୟାନ୍ସ ସ୍କୁଲଟା ମଧ୍ୟ ବେଷ୍ଟ ଆୱାର୍ଡ଼ ପାଇଥିଲା। ଯେଉଁ ଡ୍ୟାନ୍ସ ଆୱାର୍ଡ଼ ନା କ'ଣ ସେଇଟା ମୁଁ ଶୁଣିଲି, ମୁଁ ତ ଲାଷ୍ଟ ଟାଇମ୍ ନଥିଲି, ଆଚିଭ୍ କରିଥିଲା ଏଇଟା। ତ ସେମାନେ ବହୁତ ବଢ଼ିଆ କିନ୍ତୁ କରିଥିଲେ, ସବୁ ପିଲା ବହୁତ ବଢ଼ିଆ କରିଥିଲେ। ତ ଏଇଟା ଏନ୍ଜୟ କରନ୍ତୁ କାଞ୍ଚି ଅଭିଯାନଟା। ତାପରେ କିଏ ବନ୍ଦେ ମାତରମ୍ ଉପରେ ଯେଉଁ ସ୍କୁଲ ପିଲାମାନେ କରିଥିଲେ ତ ସେଇଟା ଟିକିଏ ସେୟାର୍ କରିଛି ଆପଣମାନଙ୍କ ସହିତ। ଭିଡ଼ିଓଟା କେମିତି ଲାଗିଲା କହିବେ, ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଆଉ ନୂଆ ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ତ ଏନ୍ଜୟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନ କରନ୍ତୁ କିନ୍ତୁ ଭିଡ଼ିଓ ଗୁଡ଼ିକୁ ଟିକିଏ ଟିକିଏ ଏନ୍ଜୟ କରନ୍ତୁ। ଯଦି ଟିକିଏ ବି ଭଲ ଲାଗିଲା ତ ଗୋଟେ ଲାଇକ୍ ହେଲେ ବି ଯଥେଷ୍ଟ। ତ ଏଇଟା ହିଁ ମହୋତ୍ସବର ଶେଷ ସନ୍ଧ୍ୟାର, ରାତି 8-9 ହେଇଯାଇଥିବ, 4-5 ଏ ପ୍ରୋଗ୍ରାମ୍ ଗୁଡ଼ାକ ଆରମ୍ଭ ହୋଇଥିଲା। 5 ପାଖାପାଖି ସନ୍ଧ୍ୟା 5 ଆରମ୍ଭ ହୋଇକରି ରାତି 9 ପର୍ଯ୍ୟନ୍ତ ବୋଧେ ଚାଲିଥିବ ଡ୍ୟାନ୍ସ ପ୍ରୋଗ୍ରାମ୍ ଗୁଡ଼ାକ ସବୁ। ସମସ୍ତଙ୍କର ଯେହେତୁ ଥିଲା 10-12 ଲେଖାଏଁ ଟାଇମ୍, ତ ସେହି ହିସାବରେ ତାପରେ ଯାହା ଅଲଗା କିଛି ପ୍ରୋଗ୍ରାମ୍ ହୋଇଥିଲା। ତ ଏଇଟା ଆପଣମାନଙ୍କ ସହିତ ଟିକିଏ ଟିକିଏ ସେୟାର୍ କରିଛି, ଆପଣମାନେ ଏନ୍ଜୟ କରନ୍ତୁ। ବହୁତ ଲେଟ୍ ହୋଇଗଲାଣି, ଭିଡ଼ିଓ କିଛି ଅପଲୋଡ଼ ହୋଇପାରିନି, ତ ଫାଇନାଲି ଭାବିଲି ଆଜି ଚାଲ ଭିଡ଼ିଓ ମହୋତ୍ସବଟାର ହିଁ ଅଲଗା ମହୋତ୍ସବର କିଛିଟା ଝାଲକ ଆପଣମାନଙ୍କ ସହିତ ସେୟାର୍ କରିଦେବି। ଆଉ ନେକ୍ସଟ ଭିଡ଼ିଓରେ ଆଉ କିଛି ଆମ ମହୋତ୍ସବର ଟିକିଏ ବୁଲା ଯାହା ହେଇଥିଲା, ଗୋଟେ ଦିନ ଯାଇଥିଲି ସେଇଟା ସେୟାର୍ କରିବି ଭାବିଛି। ଏଡ଼ିଟିଂ ହେଇନି ଏପର୍ଯ୍ୟନ୍ତ, ଏଇଟା ତେଣୁ କରିକି ଟିକିଏ ଖାଲି ଡ୍ୟାନ୍ସ ପରଫର୍ମାନ୍ସ ଗୁଡ଼ାକ ଯାହା ଥିଲା, କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ାକ, ତ ସେଇ ଗୁଡ଼ାକର କିଛି କିଛିଟା ସେୟାର୍ କରିଦେଇଛି। ସବୁଟାକ ସେୟାର୍ କରିପାରିବା ସମ୍ଭବ ନୁହେଁ, ଯେତିକି ଯେତିକି ହେଇପାରିଲା ସେତିକି ସେତିକି କରିଛି। ମୋର ଆଦୌ ତ ଇଚ୍ଛା ନଥିଲା ଏସବୁ ଡ୍ୟାନ୍ସ ପ୍ରୋଗ୍ରାମ ଗୁଡ଼ାକ ଇଚ୍ଛା ହିଁ ମୋତେ ନଥିଲା, ଇଚ୍ଛା ହେଉନି କ'ଣ କରିବା। ତାଥିରେ କପିରାଇଟ୍ସକୁ ଡରିକିରି ଟିକିଏ ଟିକିଏ ଏସବୁ ଦେବାକୁ ପଡ଼ୁଛି ମୋତେ, କାରଣ ଏଇଟା ଡ୍ରାମାଟା କେଉଁଠି ଆଉ ଷ୍ଟପ୍ ହେବାର ନାହିଁ, ଏମିତି ହିଁ ଚାଲିଥିଲା। ଆଉ ଯେତିକ ଭାଇ ଅକ୍ଷୟ ମହାନ୍ତିଙ୍କର ଏଥିରେ ମଧ୍ୟ ଗୀତ ଅଛି, ତ ତମାମ ପ୍ରସିଦ୍ଧ ଜିନିଷ ଜଣେ କହିଲେ ଆଙ୍କର ଯେ ଫକୀର ମୋହନ ସେନାପତିଙ୍କର ଆ ଉପରେ ପର୍ଯ୍ୟଶିତ ହେଇଥିଲା ଏଇଟା। ଏନ୍ଜୟ କରନ୍ତୁ ଆଉ ସହିତ ଏଗୁଡ଼ାକ ଟିକିଏ ଟିକିଏ ଦେଖିବାକୁ ମିଳିବ, ଟିକିଏ ଟିକିଏ ଏନ୍ଜୟ କରିବେ ଯାହା ଭାବୁଛି। ପୁରା ପୁରୀ ଦେବାକୁ ଇଚ୍ଛା ଥିଲେ ବି ପୁରା ବିନା ଭଏସ୍ ଓଭର୍ରେ ଦେଇପାରୁନାହିଁ, ତ ସରି ସେଥିପାଇଁ ସମସ୍ତଙ୍କୁ। କେମିତି ଲାଗିଲା କହିବେ, ଛୋଟ ଛୋଟ ଛୁଆମାନେ କରିଥିଲେ ଆମର 6th, 7th, 8th, 9th ଏଇ ପିଲାମାନେ, ତ ସେଇ ପିଲାମାନଙ୍କ ଦ୍ୱାରା ବଢ଼ିଆ ବହୁତ ବଢ଼ିଆ କରିଥିଲେ। ଆଉ ଅଲଗା ସ୍କୁଲ ପିଲାମାନେ ତ ବହୁତ ଛୋଟ ଛୋଟ ପିଲାମାନେ ଆସିକି କରିଥିଲେ, ଏମିତି ଥିଲା ଆମର ଅଡ଼ଗା ମହୋତ୍ସବ ଶେଷ ସନ୍ଧ୍ୟା। ସବୁ ମହୋତ୍ସବ ସବୁଆଡ଼େ ହେଇଗଲାଣି, ଆମର ବୋଧେ ବାକି ଥିଲା ତ ଟିକିଏ ଲେଟ୍ ହେଇଗଲା କିଛିଟା କାରଣବଶତଃ। ତ ହେଇଥିଲା January 26-29 ପର୍ଯ୍ୟନ୍ତ ହେଇଥିଲା ଆମ ଅଡ଼ଗା ମହୋତ୍ସବ। 2 ହେଲା ତ ହେଇନଥିଲା, କରୋନା ଯୋଗୁଁ ବହୁତ ଗହଳି ଥିଲା ଏ ବର୍ଷ ମଧ୍ୟ, ଲୋକଙ୍କ ସଂଖ୍ୟା ଦର୍ଶକଙ୍କ ସଂଖ୍ୟା ବହୁତ ବଢ଼ିଆ ବହୁତ ଥିଲା, ସମସ୍ତେ ଏନ୍ଜୟ କରୁଥିଲେ। ତା'ପରେ ଡ୍ୟାନ୍ସ ପ୍ରୋଗ୍ରାମ୍ ହେରିକା ସବୁ ସରିଲା ପରେ ରାତି 9 ପରେ ବୋଧେ ମେଲୋଡ଼ି ହେରିକା ହେଇଥିଲା, ସେଇଟା ତ କିଛି ମୁଁ ସୁଟ୍ କରିନି, ଯାହା କିଛି ଯାଇଥିଲି 5 ରାତି 8 ଯାଏଁ, ଯାହା ଏଇ ସବୁ କିଛିଟା ଛୁଆମାନଙ୍କର ଯାହା ପ୍ରୋଗ୍ରାମ୍ ତ ସେଇଗୁଡ଼ାକ ଡ୍ୟାନ୍ସର ସେଇଗୁଡ଼ାକ କିଛିଟା ଭିଡ଼ିଓ ବନେଇଥିଲି, ଭାବିଲି ଆପଣମାନଙ୍କ ସହିତ ବି ସେୟାର୍ କରିନେବା। ନୟାଗଡ଼ ମହୋତ୍ସବ ତ ଯାଇଥିଲି, ସେୟାର୍ କରିଥିଲି, ତ ଏଇଟା ଆମର ଏଠାର ମହୋତ୍ସବ।
उत्सव जोटा था पल्लीश्री मेला महोत्सव एवं सहित पल्लीश्री मेला यहाँ एक आम जा समस्त एंजय कल लोक बहुत आखपाख लोक तो देखते छुआ मैंने के सुंदर डांस माने पूरा ड्रामा बहुत बढ़िया से करुंट स्टेज रे समस्ते तो जाथे कांच अभियान मानने गप स्टोरीटा तो सेटा ही पूरा पूरी ये ड्रामा सहित आक्टिंग सहित ड्रामा जो आक्टिंग सहित सॉन्ग म्यूजिक सब लगे प्रोग्राम मानने येटा प्रोग्रामा तो से बेस्ट अवार्ड मध्य पाई ड्रामाटिकल डांस एमती कौन गोटे पूरा पूरी बेस्ट अवार्ड पाई तो वीडियो थ्रू से आम छुआ मान समस्त कंग्रेचुलेसन जनई तो लास्ट टाइम देखनी कि देखी थी प्राइज जानवर फटोटा देखी थी पर तो से देख ली जान ली सब पिला बहुत बढ़िया कर सब पिला जो मैंने आसते सब स्कूल छुआ मैंने दिन तीन टाइम चार आसिक सब थे पखापाखि सब गाँव गुड़ाक जो स्कूल गुड़ाक बहुत बढ़िया होता आउ कांच अभियान पर छुआ मैंने वंदे मातरम करते आ गोटे स्कूल पिला मैंने तो से मैंने भी बहुत बढ़िया सुंदर से वंदे मातरम येटा को भी संगटा को बहुत बढ़िया से करते भल लगला छोट छुआ भी बहुत बढ़िया कले तो जो जो म्यूजिक मैंने म्यूट कर देची जो म्यूजिक सॉन्ग अच्छी तो बाध्य मत म्यूट करिया को पड़ा वॉइस को भावुच बुझी पारे समस्ते तो एंजॉय करंतु वीडियो जहाँ टिके टिके अच्छी पिरामिड गोटे देखा जाए स्टेज पिरामिड टाइप रोटे बन बहुत बढ़िया करते आटे कुनी छुआटे जो महात्मा गांधी गेटअप अच्छी देखी पारे तार परफॉर्मेंस बहुत बढ़िया था सब पिला सब बोलते सान कि पूरा पूरी बहुत तार डांस ये तार बहुत आक्टिव था बहुत बढ़िया लगला